ଗୋଟେ ସାଧାରଣ ରୋଗର ଉପଲବ୍ଧି କ'ଣ, ଗୋଟେ ଅଚ୍ଛେ ଦିନର ଉପଲବ୍ଧି କିଛି ଅଛି କି? ସମସ୍ତେ ଯଦି ସଚେତନତା ହେବେ ନାହିଁ ତ ତାହେଲେ ଆପଣ ଉପର ଯୋଜନା ତଳ ପର୍ଯ୍ୟନ୍ତ ଆସିବ ନାହିଁ। ସାବୁନ ପାଇଁ ବିଜ୍ଞାପନ ଦିଆଯାଉଛି, ସର୍ଫ ପାଇଁ ବିଜ୍ଞାପନ ଦିଆଯାଉଛି, ଆପଣଙ୍କ ନେତାମାନଙ୍କର ବିଜ୍ଞାପନ ଦେଉଛନ୍ତି, ଏହାର ଆବଶ୍ୟକ ରହିଛି ଭାବୁଛନ୍ତି କି? ଏହାର ଆବଶ୍ୟକତା ରହିଛି ବୋଲି ନା? ଦେଖନ୍ତୁ, ଏହାର ତ ନିଶ୍ଚିତ ରୂପେ ଆବଶ୍ୟକତା ରହିଛି। ଏଥିପାଇଁ ଆବଶ୍ୟକତା ରହିଛି ଯେ ମୋଦୀ ସରକାର, ନରେନ୍ଦ୍ର ମୋଦୀ କ'ଣ କ'ଣ ଭିଜନ ରଖିଛନ୍ତି, କ'ଣ କାର୍ଯ୍ୟ କରୁଛନ୍ତି, ତଳ ସ୍ତର ଲୋକେ ଯଦି ନଜରେ ବ୍ୟାନର ପୋଷ୍ଟର ଜରିଆରେ, ଏଇଟା ଗୋଟେ ମାଧ୍ୟମ। ଭାରତୀୟ ଜନତା ପାର୍ଟିର କିଏ ପାଞ୍ଚ ଜଣ ନେତା ସେମିତି କିଏ ଅଛନ୍ତି ଯାହାଙ୍କୁ ବିକଳ୍ପ ଭାବରେ କହିବେ? ପାଞ୍ଚ ଜଣ ନାହିଁ, ମୁଁ 10-15 ଜଣ ନେତାଙ୍କର ନାଁ ଆପଣଙ୍କୁ କହିବାକୁ ପଡ଼େ।